ଆଜି ଯେହେତୁ ବୁଧବାର ଥିଲା, ତ ବନେଇଥିଲା ମୋର ଭାତ ସହିତ ମାଛ ଝୋଳ, ତା ବି ଇଲିଶି ମାଛ ଝୋଳ। ଆମେ ଖାଇକି ମୁଁ ଆସିଥିଲି ରାତି ଖାଇବାର ପ୍ରିପାରେସନ୍ କରିବା ପାଇଁ, ତା ବି ରାତି 8ଟା ବେଳକୁ। ଏଠି ଥିଲା ମୋର ରୁଟି ଆଉ ସନ୍ତୁଳା। ସନ୍ତୁଳା କାଟିଲା ବେଳେ, ଆପଣମାନେ ସଜନା ଛୁଇଁ ସନ୍ତୁଳାରେ ପକାଇବାକୁ ଭଲ ପାଆନ୍ତି? ଆଉ ଦେଖନ୍ତୁ, ମୁଁ ଏଠି ସଜନା ଛୁଇଁ ପ୍ରେସରରେ ହିଁ ସନ୍ତୁଳା ସିଝେଇବି। ସଜନା ଛୁଇଁ ଯେମିତିକୁ ସେମିତି ଗୋଟା ଗୋଟା ବାହାରିବ। ଆପଣମାନଙ୍କ ଘରେ ଯଦି କେହି ସଜନା ଛୁଇଁ ଖାଇବାକୁ ଫିଟିଗଲେ ଭଲ ପାଆନ୍ତିନି, ତ ଏମିତି କରନ୍ତୁ, ସେମାନେ ନିଶ୍ଚୟ ଖାଇବେ। ତ ସନ୍ତୁଳା ଆମର ଏଠି ସିଝି ଯାଇଥିଲା। ଆଉ କେମିତି ହେଲା ଯଦି ଜାଣିବାକୁ ତ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଗୋଟେ ହଁ, ସନ୍ତୁଳାଟି ଛୁଙ୍କ କଲା ଭିତରେ ମୁଁ ଭୁଲି ଯାଇଥିଲି ରସୁଣ ପକାଇବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ସେଇଠି ସ୍ଲାବ୍ ପୋଛିକି ରସୁଣ ଛୁଙ୍କ କରି ପକାଇବାକୁ ଲାଗିଗଲି। ଆପଣମାନେ କେଉଁମାନେ ଏମିତି କରନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you. I stop it a little bit.